କରୋନାର ଯେନ୍ ପ୍ରଭାବଟା ମାନେ ଯେନ୍ ଲକଡାଉନଟା ଇଟା ଗ୍ରାମାଞ୍ଚଳରେ ବେଶୀ ତାମାନେ ପ୍ରଚାର ପ୍ରସାର ନାଇଁ ହେବାର ସହରଟା ବେଶୀ ଦେଖୁଛି ଏବଂ ସହରମାନଙ୍କ ସଂଖ୍ୟାଟା ବଢ଼ିଯାଇଛି କିନ୍ତୁ ତାର ପ୍ରକୃତ ମାଡ଼ଟା ଗ୍ରାମାଞ୍ଚଳରେ ବେଶୀ ପଡ଼ୁଛି। କାରଣ ହେଲା ଏ ଗ୍ରାମାଞ୍ଚଳରେ ପ୍ରାୟ ମଧ୍ୟବିତ୍ତ ଶ୍ରେଣୀ ଏବଂ ଗରିବମାନେ ବେଶୀ ହେଉଛନ୍, ଯେନ୍ମାନେ କି ଚାଷବାସ ସହିତ ସମ୍ପୃକ୍ତ ହେ ମାନେ ପଶୁପାଳନ ସହିତ ତାର ସମ୍ପର୍କ ଅଛେ, ଶ୍ରମ ସାଙ୍ଗେ ତାର ସମ୍ପର୍କ ଅଛେ, ଶ୍ରମ କଲେ ହିଁ ସେମାନେ ଚଲିପାରିବେ। ତାଙ୍କର ଉପରେ ବଡ଼ ଲକଡାଉନ ଏଇଟା, ଯେନ୍ଟାକି ତାଙ୍କର ଅବସ୍ଥା ବହୁତ ସାଙ୍ଘାତିକ ହେବା। ଆଉ ଏଇଟା ଯଦି ବେଶୀ ଦିନ ତାଙ୍କର ହେବା ମାନେ ମୁଁ ତ ଭାବୁଛେ ଆତ୍ମହତ୍ୟାଡ଼କେ ତାହେଲେ ଯାଇପାରେ ଚାଷୀମାନଙ୍କର ଅବସ୍ଥା, ଗରିବ ଦୁଃଖୀମାନଙ୍କର ଚଳଣିରେ। ଆଉ ସରକାର ଯେନ୍ ସାହାଯ୍ୟ ଦେଉଛି, ଯେନ୍ ପ୍ୟାକେଜ୍ ଘୋଷଣା କରୁଛି, ସେଇଟା ନିମିତ୍ତ ମାତ୍ର ହେ ଆର୍ ସେଥି ତାହେଲେ କିଏ ଉପକୃତ ନା ହେବାର, ଖାଲି କିଛି ଦିନର ଲାଗି ସେମାନେ ଚଲି ଯାଉଛନ୍। ଆର୍ ସେମାନେ ପ୍ରକୃତି ଯେନ୍ ପରିଶ୍ରମ କରୁଥିଲେ, ଚାଷରୁ ଯେନ୍ ଆୟ କରୁଥିଲେ, ପନିପରିବାରୁ ଯେନ୍ ଆୟ କରୁଥିଲେ, ତାର ପର୍ଚେଞ୍ଜ କେପାସିଟି ବଢ଼ୁଥିଲା, ସବୁ ତାମାନେ ବନ୍ଦ ହେଇଯାଇଛି। ପନିପରିବା ବହୁତ ଶସ୍ତା, ଅନ୍ୟ ଦିଗରେ ଯେନ୍ କରାମାଡ଼ ପଡ଼ିଲା କାଳ ବୈଶାଖୀ ଦ୍ୱାରା, ସେଇଟା ତାହେଲେ ଚାଷୀମାନଙ୍କୁ ଆର ବିପର୍ଯ୍ୟୟ କରିଛେ। ପନିପରିବା ତ ପୁରା ଶୂନଶାନ ହେଇଯାଇଛେ, ପ୍ରାୟ ଧାନ ଚାଷ ମୁଁ କହିମି ଯେ 50-70% ଧାନ କ୍ଷତି ହେଇଛେ। ଆର୍ ଇ ସମୟରେ ଯେନ୍ ଶ୍ରମିକମାନଙ୍କର ଯେନ୍ ଅଭାବ ହେବା, ସେମାନେ ଦେଖିଲେ ତାହେଲେ ଅନ୍ୟ ସାଇଡ଼ରୁ ଆସନ୍ ନାହିଁ। ଗାଁ ଲୋକମାନେ ସେ କରୋନା ଭୟରେ ଯେନ୍ ରକମ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେନ୍ ତାମାନେ କାମ କରିବେ, ସେଥିଲାଗି ସେମାନେ ଭୟବିଧାନ। ଆଉ ତାର ମାଡ଼ଟା ତାହେଲେ ଚାଷୀ ଉପରେ ପଡ଼୍ବା, ଆଉ ଯେତେବେଳେ ବିପଦ ପଡ଼ୁଛି ଚାଷୀ ଉପରେ, ତାର ଲାଭଟା ନିଶ୍ଚିତ ଭାବରେ ତାହେଲେ ବେପାରୀମାନେ ତାର ଫାଇଦା ଉଠାବେ। ଆଉ ସରକାର ମାନେ କୌଣସି କଣ୍ଟ୍ରୋଲ କରି ନା ପାରେ। ଉଦାହରଣ ସ୍ୱରୂପ ମୁଁ ତ କହୁଛେ ଯେ ବରଗଡ଼ ଜିଲ୍ଲା ଗୋଟେ ଚାଷୀ ହିସାବରେ ମାନେ ଅତି କମ୍ରେ 75 ସାଲରୁ ତାହେଲେ ଲଗାତ ଅନ୍ରେଟ୍ ଚାଲିଛି। ଅନ୍ରେଟ୍ ମାନେ ହେଲା ଯେ ଚାଷୀ ତାର ଧାନ ସରକାର ଘୋଷିତ ନୀତି ଅନୁସାରେ ସେ ବିକି ନା ପାର୍ବାର, ସବୁ ଅନ୍ରେଟ୍ କେଭେ ରେଟ୍ରେ ତାହେଲେ ସେ ବିକି ନା ପାରେ, ମରୁଡ଼ି ପଡ଼ୁ, ଧାନ ଫସଲ ନଷ୍ଟ ହଉ, ସେ ତାହେଲେ ବିକି ନା ପାରେ। ବୋଲେ ଇ ଯେନ୍ ସମୟରେ ତାହେଲେ ଇ ଯେନ୍ ପରିଚୟପତ୍ର ବିଭିନ୍ନ କଟକଣା ସତ୍ତ୍ୱେ ଚାଷୀ ଯେନ୍ ତାହେଲେ ବିକୁଥିଲା କିଛି କିଛି ଆନ୍ଦୋଳନ ଜରିଆରେ, କରୋନାର ଲାଗି ସେ ଆନ୍ଦୋଳନ ବି କରି ନାଇପାରେ, ତାର ପ୍ରେସରଟେ ବି ପକାଇ ନାଇପାରେ ସରକାର ଉପରେ। କିଏ ମାନେ ଲୋକମାନେ ପୁରା କିଛି କହି ନାଇପାରନ୍, ସହି ନାଇପାରନ୍, ମାନେ ପିକ୍ଲର ଅବସ୍ଥାରେ ତାହେଲେ ଚାଷୀମାନେ ଗତି କରିବେ। ଆର୍ ତାର ସୁଯୋଗ ବେପାରୀମାନେ ମିଲ୍ ମାଲିକମାନେ ନେବେ, ଆର୍ ସରକାର ମୋଟେ ତାହେଲେ କଣ୍ଟ୍ରୋଲ କରି ନାପାରେ। ଆର୍ ଯଦି ତାହେଲେ ଇନ ସ୍ଥାନୀୟ ପ୍ରଶାସନ କିମ୍ବା ସରକାର କିଛି ଚିନ୍ତା କରୁଛେ, ସେ ଚିନ୍ତାଟା ମାନେ ନାକୁ ମାତ୍ର ହେ, ଖାଲି ଖବରକାଗଜରେ ବାଢ଼ବା। କାରଣ ବେପାରୀ ଏବଂ ମିଲ୍ ମାଲିକ ମାନେ ଏତେ ତାହେଲେ ଅତ୍ୟାଚାର ଚଳେଇଛନ୍ ଖୋଲମ ଖୋଲା, ଯେ ସେମାନେ ସରକାର ଏବଂ ଅଫିସରମାନଙ୍କର ଉର୍ଦ୍ଧ୍ୱରେ ଅଛନ୍, କୌଣସି କଣ୍ଟ୍ରୋଲ ନାଇଁନ। ଖାଲି ଏତିକି ହେଇପାରେ ଯେ ଏତା ଦ୍ୱାରା ସରକାର ଖୁସି ହେବା ଯେ କୌଣସି ଜାଗାରେ ଅସନ୍ତୋଷର ଆନ୍ଦୋଳନ ଦାନାନା ମାନେ ଲୋକେ ଠିକ୍ ଅଛନ୍ ବୋଲି ସରକାର କହିବା, କିନ୍ତୁ ପ୍ରକୃତିରେ ଲୋକମାନେ ଆର ସର୍ବଶାନ୍ତ ହେବେ। ଯେତେ କଟକଣା ଥିଲା ତା ସତ୍ତ୍ୱେ ବି ତାହେଲେ ସରକାର କଣ୍ଟ୍ରୋଲ ନାଇଁ କରୁଥାଏ, ଏ କରୋନାଟା ତାର ପ୍ରତି ତାହେଲେ ବୋଝ ଉପରେ ନଲତା ବିଳା ହେଲା, ଆର୍ ଚାଷୀମାନେ ତାର ଆଉ ହା ହତାଶ ହେଇକରି ମରବେ। ଏଇଟା ଯଦି ବ୍ଲାଷ୍ଟିଂ କରବା, ଆସନ୍ତା ଚାଷ ବି ତାର ପ୍ରଭାବ ପଡ଼୍ବା, ଯାନି ଲୋକମାନେ ତାହେଲେ ନୂଆ ଚାଷ୍କେ ଯେ ଯିବେ, ରବି ଚାଷରୁ ତାମାନେ ମୁକ୍ତି ହେବେ। ଇ ଯେନ୍ ଘଡ଼ିସନ୍ଧି ଯେନ୍ ଗ୍ୟାପ୍ ପିରିୟଡ଼୍ଟା ଅଛି, ସନ୍ଧିକ୍ଷଣ ସମୟ ଅଛେ, ଇ ସମୟରେ ସେମାନେ ଆଗ୍କେ ବଢ଼ି ନାଇ ପାରନ୍, ପଛେ ଘୁଞ୍ଚି ନାଇ ପାରନ୍, ଅବସ୍ଥା ବହୁତ ସାଙ୍ଘାତିକ ହେବା ଲାଗି ମୋର ଗୋଟେ ଅନୁମାନ ହେଉଛେ। ଅନ୍ୟ ଦିଗରେ ଇ ଯେନ୍ ଗୋଟେ ଚାଷୀମାନେ ଯେନ୍ କିଛି ଗାଈ ଗୁଆ ରଖିକି ଗୃହସ୍ଥର ଗୋଟେ କିଛି ଆୟର ପନ୍ଥା ଥିଲା, ଏଇଟା ବହୁତ ଦିନ ହେଲାନ ମାନେ କିଛି ଦିନ ବନ୍ଦ କରି ନେଉଛନ୍, ଦିନି ଛଡ଼ା ଦିନେ ଘିନୁଛନ୍। କିନ୍ତୁ ସରକାର ଘୋଷଣା କରୁଛେ ଯେ ଚାଷୀର ଗୃହସ୍ ତାମାନେ ନିଶ୍ଚିତ ଭାବରେ ବିକ୍ରି ହେବା, ସରକାର ଘିନ୍ବା, କିନ୍ତୁ ପ୍ରକୃତିରେ ଗାଁ ଗଣ୍ଡାରେ ଘିନା ନା ହେବାର। ଆର୍ ତାଦ୍ୱାରା ବି ଚାଷୀମାନେ ତାମାନେ ସେ ଗୃହସ୍ ଉତ୍ପାଦନ କଲେ ବି ତାର ଲାଭ ନା ପାଇବାର। ଆଉ ଗୃହସ୍ର ଗାଁ ଗଣ୍ଡାରେ ଯେତେବେଳେ ତାର ଗୃହସ୍ଟା ମୁଖ୍ୟତଃ ତାହେଲେ ଟାଉନ୍କେ ଯାଉଥିଲା, ଉମ୍ଫେଟ୍ ଘିନୁଥିଲା, ନେ ଘିନ୍ବାର ଦ୍ୱାରା ଗୃହସ୍ର ଦାମ ଗାଁ ଗଣ୍ଡାରେ 10-15 ଟଙ୍କା ବି ହେଇଯାଇଛେ। ଦାନାର ଦାନା କେଜି ତାହେଲେ ଯଦି 15-20 ଟଙ୍କା ହେବା, ଆର୍ ଗୃହସ୍ଥାନ 15 ଟଙ୍କା ହେବା, ମାନେ ଚାଷୀ କେନ୍ଦ୍ର ମଧ୍ୟ ଚଲ୍ବା, ଯାହାଦ୍ୱାରା କି ସେ ଗାଈ ଯତ୍ନ କଲେ ମଲା, ଯତ୍ନ ନ କଲେ ଗୃହସ୍ ବି ନାଇଁ ପାଇପାରେ। ଅବସ୍ଥା ବହୁତ ସଙ୍ଗୀନ ଅବସ୍ଥା ଅଛେ। ଆର୍ ସରକାର ଯେନ୍ ଭାବୁଛେ ଯେ ଓଡ଼ିଶାରେ ତାର ପ୍ରଭାବ ଟିକେ କମ୍ ଅଛେ,
सारा विश्वर तुलना में भारत तार प्रभाव कम अच्छे परसेंटेज आम 5% कि 1% अच्छे मानने कोरोना जेन ताना संक्रमण जेन होेटा कि जेनटा धनी राष्ट्र मानक बेस 20% 30% गलाना बोल जेन बाहा मरजन यहाँ नुहे ये लॉकडाउन समस्ते जेन आतंकी दान ताद्वारा ये गरीब चाषी साधारण चाषी मध्यवित श्रेणी माले तार बेसी मार पाए यहाँ मोर तमाने मत है जदि आगे जारी रहा मानने सरकार तो भी आर्थिक क्षति हे तार संगे बेसी क्षति हेबा जेन मैंने श्रमजीवी मान चाषी मान से समस्ते गोटे आमर गोटे समस्ते मेसले ही चाषा होता सारा परिवार मेसिबे गाँव रोक मैंने मेसिबे मानने समस्त जेन गोटे समय चाषा होता तार पर बाधा पाइबा एवं निश्चित भाव मैंने चाषा मानने फेल मारवा बेसी दिन जदि जीवा आर आर्थिक संकट ये घेरावा चाषी इंदा अवस्था है ये चाषी जेन आगु जेन परंपरा थिला चाषीर 20 वर्ष आगे 25 वर्ष आगे तार हल थिला तार बिहन थिला तार निजर किसी तेने पुंजी थिला एवं सेटा तमने इंदा मसी चाष करदला जे निजे पुंजी तार लगार ना पड़ता यहाँ बिना ट्रैक्टर जन चाष कर ना पारे सरकार कंपनी बिहन से चाष कर ना पारे बिना सारे चाष ना कर पारे बिना औषध रे किसी आगे बढ़ी ना पारे ये जेन खर्चांत खर्च बहुल चाष जेन व्यवस्था ताद्वारा दाने बेसी प्रभावित चाषी मैंने गोटे उदाहरण मैं दौचे जे जड़े दान असुविधा पड़ला से तार कार्ड 3000 टकर बिकला एवं से 30 केजी चाउल पाऊे गोटे टकरे से जेन 30 केजी चाउल से जेन कार्ड बिकिदेला से तेने गाँवें जेन 20 टका रेट धन से 18 टकर बिकला गोटे के जी से 17 टका पाला 30 केजी चाउल के जी से 17 टका रेट बिकला से गोटे मस से टाँग पाला 3000 टकर इंटरेस्ट के 500% हो विराट लुट है जो जिते से चाउलटा पाऊे चाषी ये मैंने गरीब मान जेन बोल बीपीएल से जेन ना अच्छे बोल सी जितने चाउलटा से पाऊे से कण करूचे ना से चाउल हार्ट करूचे आज मुझे गोटे झीके देखीचे से जाऊे चाउल धरिकर आर चाउलटा निश्चित भाव में मुझे भावचे अति कम्रे पायरु 150 300 ग्राम सियोर हाँ मुझे झील पचारे तु कण घे जाऊ मुई आलू आनमी आर चकोलेट आनमी से जुड़े आलू धरदे गोटे दाने चकोलेट धरदे से चाउलटा मार्केट जी दाने 5 टका है से 2 टकर जिनिस पाबा से छुआटा चाउल देदेले से माँ खुश चाउल धरी गला तेने चाउल से 5 दिन 7 दिन पर दाने जीरो है जेन अवस्था से अवस्था है खाली पाऊ गोटे उपरिया पाई जाऊ से टाइम भिड़ खाना पीना हो 5 दिन पर से गरीब कि से गरीब है यहाँ तेने गोटे बेलारगन बारे काम करुचे से बेलारगन खाऊ से तमें जेन पारासीटामल खाला जर टी छाड़ से बंद होगा फिर ज्वर आसवा यहाँ किसी लाभ ना चाषी अवस्था एत खराब जे से तार जमी किए दाने कर देकर कर देकर पैसा भी आनुचे तार निज जमी की चाषी कर देवा पैसा आन यार हीन मान्यता कण अच्छे अणचाषी मैंने द्वारा प्रवेश कर लाभखोर जेन मैंने अच्छा से पैसा किसी रखीछन से कार्ड के घिनी कर पाए आर गोटे कार्ड में गोटे जदि सपोज 3000 टका है से गोटे कार्ड में गोटे मसे से जेन चाउलटा पाइबा अति कम्रे 500 टका सियोर तेने पाइबा लाभ जदि गोटे मसे 500 टका पाला 6 मास बर्षक तेने से पाला 6000 3000 टका देला गोटे वर्ष से पाइबा 6000 200% इंटरेस्ट होगा असहाय अवस्था है आर से काम कले जे चलवा कल से काम कले जे चलवा कामटा ही मोर मान धंदा है भाभी देवा से कार्ड किसी ध्यान नहीं दिया भाग्य के धरिक रहा